ଧୃତରାଷ୍ଟ୍ର କୁ ଏ ମହାଭାରତର ଯୁଦ୍ଧର ଶେଷଟା ଇଏ ଜଣେଇବ। ସେମାନଙ୍କ ସହିତ ମୁଁ ମଧ୍ୟ ଯିବି। ଆପଣଙ୍କ ମନ ଶାନ୍ତି ହେଇଗଲା ତ? ଗୋଟେ ବଂଶ ଆବର୍ଜାତ୍ୟକୁ ନେଇ ନିଜର ପୁଅର ମୁଣ୍ଡକୁ ଅନ୍ୟ ଆଗରେ ତଳକୁ କରୁଥିବା ବାପାକୁ ଘୃଣା କରେ। ମନେ ରଖନ୍ତୁ, ଆଜିଠାରୁ ଏ ମୁହୂର୍ତ୍ତରୁ ଆପଣଙ୍କ ଘର ଭଲ ଲାଗେ, ମୁଁ ଏଇ ଘର ଥାଇ ଚାଲିଛି। ଆଉ ଆପଣ ବୁଝିବେ, ଆପଣଙ୍କ ସାନ୍ତନୁ ବୋଲି କେହି ପୁଅ ନଥିଲା କି ଏବେ ବି ମଧ୍ୟ ନାହିଁ। କଣ କହିଲୁ ସନ୍ତାନ? ଅବାଧ୍ୟ ହେଲେ ବାପ ତାକୁ ଶାସନ କରିବାକୁ ଯାଇ ତେଜ ପୁତ୍ର କରେ, ଆଉ ବାପ ଅବାଧ୍ୟ ହେଲେ ସବୁଦିନ ପାଇଁ ପୁଅ ତାକୁ ତେଜ କରି ଚାଲିଯାଏ। ଆସୁଛି ଗାଡି ବେଷ୍ଟ ଅଫ୍ ଲକ୍। ଏ ସନ୍ତାନଟା ହଉଛି ଗୋଟେ ସୁପର୍ଣ୍ଣ ଆନ୍ତୁ, ସମସ୍ତେ ଜଣ ଜଣ ହେଇ ଚାଲି ଯାଆନ୍ତୁ, ହେଲେ ମୋ ଜିଦିରୁ